ହ୍ୟାଲୋ ପିଲାମାନେ, ତୁମେମାନେ ତୁମ ଚାରିପାଖରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖୁଛ, ଯେପରି ତୁମ ବାଡ଼ି ବଗିଚାରେ ଥିବା ଫୁଲ ଗଛ, ବିଭିନ୍ନ ପତ୍ର, ବାୟା ଚଢ଼େଇର ଦୁଇଥାକିଆ ବସା, ମହୁମାଛିର ସୁସଂଯୋଜିତ କୋଷିକା, ବୁଢ଼ିଆଣି ଜାଲ ଇତ୍ୟାଦି ଇତ୍ୟାଦି। ଏ ପ୍ରତ୍ୟେକ ଜିନିଷ ଆମକୁ ପ୍ରତିକ୍ଷଣ ନିଜ ଆଡ଼କୁ ଆକର୍ଷିତ କରିଥାଏ। କିନ୍ତୁ ଜାଣିଛ ଏମାନେ କାହିଁକି ଆକର୍ଷିତ କରିଥାନ୍ତି? କାରଣ ସେମାନଙ୍କ ମଧ୍ୟରେ ରହିଛି ଏକ ଜ୍ୟାମିତିକ ନମୁନା। ଜ୍ୟାମିତି ଶବ୍ଦଟି ଦୁଇଟି ଶବ୍ଦକୁ ନେଇ ଗଠିତ। ପ୍ରଥମଟି ହେଉଛି ଜ୍ୟା, ଦ୍ୱିତୀୟଟି ହେଉଛି ମିତି। ଆଚ୍ଛା ପିଲାମାନେ, କହିପାରିବ ଜ୍ୟାମିତିକୁ ଇଂରାଜୀରେ କ'ଣ କୁହାଯାଏ? ହଁ, ଜ୍ୟୋମେଟ୍ରି। ଜ୍ୟୋମେଟ୍ରି ମଧ୍ୟ ଦୁଇଟି ଲାଟିନ୍ ଶବ୍ଦକୁ ନେଇ ଗଠିତ। ପ୍ରଥମଟି ହେଉଛି ଜିଓ, ଦ୍ୱିତୀୟଟି ହେଉଛି ମେଟ୍ରନ୍। ତେଣୁ ଜ୍ୟା ବା ଜିଓର ଅର୍ଥ ଭୂମି, ସେହିପରି ମିତି ବା ମେଟ୍ରନ୍ର ଅର୍ଥ ପରିମାପ। ତେଣୁ ଜମି ମାପର ଆବଶ୍ୟକତାରୁ ଭିତ୍ତି କରି ଜ୍ୟାମିତି ଶବ୍ଦର ସୃଷ୍ଟି ହୋଇଛି। ଆସ ପିଲାମାନେ ଚିତ୍ରଟିକୁ ଲକ୍ଷ୍ୟ କରିବା। ଏହି ଚିତ୍ରରେ ମହୁମାଛିର ସୁସଂଯୋଜିତ କୋଷିକା ଗୁଡ଼ିକ ଲକ୍ଷ୍ୟ କରିପାରୁଥିବ। ଏଠାରେ ବାୟା ଚଢ଼େଇର ଦୁଇଥାକିଆ ବସାକୁ ବି ଦେଖ ଏବଂ ଏଠାରେ ବୁଢ଼ିଆଣୀର ଜାଲଟିକୁ ଲକ୍ଷ୍ୟ କର। ଏ ପ୍ରତ୍ୟେକ ଚିତ୍ରକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ ଏହା ମଧ୍ୟରେ ଲୁଚି ରହିଛି କିଛି ନା କିଛି ଜ୍ୟାମିତିକ ନମୁନା। ଆଧୁନିକ ଯୁଗରେ ଜ୍ୟାମିତିର ବ୍ୟବହାର ହୋଇଛି ତାହା ନୁହେଁ, ପୁରାତନ କାଳରୁ ଭାରତୀୟ ମୁନି ଋଷିଗଣମାନେ ବିଭିନ୍ନ ଯଜ୍ଞକୁଣ୍ଡ ନିର୍ମାଣ ପାଇଁ ଜ୍ୟାମିତିକ ଶାସ୍ତ୍ରର ପ୍ରୟୋଗ କରୁଥିଲେ। ଯେହେତୁ ସେତେବେଳେ ଆଧୁନିକ ଯନ୍ତ୍ରପାତିର ସୁବିଧା ନଥିଲା, ତେଣୁ ସେମାନେ ଦଉଡ଼ି ବା ରଜୁ ଦ୍ୱାରା ବିଭିନ୍ନ ପ୍ରକାର ମାପ କରୁଥିଲେ। ଏବଂ ବୈଦିକ ଯୁଗରେ ରଚିତ ସୁଲଭ ସୂତ୍ରଟି ହେଉଛି ଏକ ଜ୍ୟାମିତିକ ଶାସ୍ତ୍ର। ଜ୍ୟାମିତିର ଉତ୍କୃଷ୍ଟ ନମୁନା ମିଶରୀୟମାନଙ୍କ ଦ୍ୱାରା ନିର୍ମିତ ପିରାମିଡ଼ରୁ ମିଳିଥାଏ। ମହେଞ୍ଜୋଦାର ହରପ୍ପା ସଭ୍ୟତାର ଧ୍ୱଂସାବଶେଷକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ସେଠାକାର ସ୍ନାନାଗାର, ବହୁତଳ ବିଶିଷ୍ଟ କୋଠା, ପରସ୍ପରକୁ ସମକୋଣରେ ଛେଦ କରୁଥିବା ରାସ୍ତାଘାଟ ନିର୍ମାଣରେ ଜ୍ୟାମିତିକ ଜ୍ଞାନର ପ୍ରୟୋଗ କରାଯାଇଥିଲା। ତେବେ ଯେଉଁ କେତେଜଣ ଗଣିତଜ୍ଞ ଜ୍ୟାମିତିର ଉତ୍କର୍ଷ ସାଧନ କରିଥିଲେ ସେମାନଙ୍କ ମଧ୍ୟରେ ଗ୍ରୀକ୍ ଗଣିତଜ୍ଞ ୟୁକ୍ଲିଡ୍ ଅନ୍ୟତମ। ସେ 465 ଉପବାଦ୍ୟକୁ 13 ଭାଗରେ ବିଭକ୍ତ କରି ଏଲିମେଣ୍ଟସ୍ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ତେଣୁ ତାଙ୍କୁ ଆଧୁନିକ ଜ୍ୟାମିତିର ଜନକ ବୋଲି କୁହାଯାଏ। ଆମେ ଯାହା ଆଜି ପଢ଼ୁଛେ ତାହା ୟୁକ୍ଲିଡୀୟ ଜ୍ୟାମିତି ଅଟେ। କେବଳ ବିଦେଶୀ ଗଣିତଜ୍ଞମାନେ ଯେ ଜ୍ୟାମିତିର ଉତ୍କର୍ଷ ସାଧନ କରିଥିଲେ ତାହା ନୁହେଁ, ଆମ ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ, ଭାସ୍କର, ବ୍ରହ୍ମଗୁପ୍ତ, ମହାବୀର ଆଦି ଜ୍ୟାମିତିର ଉତ୍କର୍ଷ ସାଧନରେ ନିଜକୁ ବ୍ରତୀ କରାଇଥିଲେ। ୟୁକ୍ଲିଡ୍ ପ୍ରତିପାଦନ କରିଥିଲେ ଯେ ଅଳ୍ପ କେତୋଟି ତଥ୍ୟକୁ ସ୍ୱୀକାର କରିନେଲେ ଆମେ ସମସ୍ତ ସିଦ୍ଧାନ୍ତକୁ ତର୍କ ମାଧ୍ୟମରେ ପ୍ରତିପାଦିତ କରିପାରିବା, ଯାହାକୁ ଆମେ ସ୍ୱୀକାର୍ଯ୍ୟ ବୋଲି କହିଥାଉ। ତାଙ୍କର ଏହି ଉଦ୍ୟମଟି ଥିଲା ଜ୍ୟାମିତିକ ଶାସ୍ତ୍ର ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। କିନ୍ତୁ ଏହି ୟୁକ୍ଲିଡୀୟ ଜ୍ୟାମିତିରେ ଥିବା କେତେକ ତାର୍କିକ ଅସଙ୍ଗତିକୁ ଲୋକାଲୋଚନକୁ ଆଣିଥିଲେ ବିଖ୍ୟାତ ଗଣିତଜ୍ଞ ଓ ଦାର୍ଶନିକ ବର୍ଟ୍ରାନ୍ ରସେଲ୍, ଏବଂ ଏହି କାମରେ ତାଙ୍କୁ ସାହାଯ୍ୟ କରିଥିଲେ ବିର୍କପ୍ ଓ ହିଲବର୍ଟ। ପରବର୍ତ୍ତୀ ସମୟରେ ଏହା ବିଦ୍ୟାଳୟ ସ୍ତରରେ ଆଦୃତି ଲାଭ କଲା, ଯାହା ୟୁକ୍ଲିଡୀୟ ଜ୍ୟାମିତି ବା ସମତଳ ଜ୍ୟାମିତି ନାମରେ ନାମିତ। ଆମର ଏହି ଜ୍ୟାମିତିକ ଶାସ୍ତ୍ରଟି କେତେଗୁଡ଼ିଏ ପଦକୁ ନେଇ ଗଠିତ। ଏହି ପଦଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସଂଜ୍ଞାବିହୀନ ପଦ, ଦ୍ୱିତୀୟଟି ହେଉଛି ସଂଜ୍ଞାକୃତ ପଦ। ଅଳ୍ପ କେତୋଟି ସଂଜ୍ଞାବିହୀନ ପଦକୁ ନେଇ ଆମେ ଅନ୍ୟ ସମସ୍ତ ପଦକୁ ସଂଜ୍ଞାକୃତ ପଦ ଭାବେ ବିବେଚିତ କରିପାରିବା। ତେବେ ସଂଜ୍ଞାବିହୀନ ପଦଗୁଡ଼ିକ ହେଲେ ବିନ୍ଦୁ, ରେଖା ବା ସରଳ ରେଖା ଓ ସମତଳ। ତେବେ ଆଜି ଆମେ ରେଖା ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଉଛି
ଆଚ୍ଛା ପିଲାମାନେ, ଆମେ ଜାଣିଲେ ପଦ ଦୁଇ ପ୍ରକାର। ପ୍ରଥମଟି ହେଲା ସଂଜ୍ଞାବିହୀନ ପଦ, ଦ୍ୱିତୀୟଟି ହେଲା ସଂଜ୍ଞାକୃତ ପଦ। ତେବେ ଏହି ସଂଜ୍ଞାବିହୀନ ଅନ୍ତର୍ଗତ ହେଲେ ବିନ୍ଦୁ, ରେଖା ଓ ସମତଳ। ତେବେ ପିଲାମାନେ କହିପାରିବ ଏହି ସଂଜ୍ଞା ମାନେ କ'ଣ? ହଁ, ସଂଜ୍ଞା ହେଉଛି ଏକ ଅର୍ଥ ନିରୂପକ ବାକ୍ୟ, ଏବଂ ଏହି ବାକ୍ୟକୁ ଆମେ କେତେଗୁଡ଼ିଏ ମୌଳିକ ପଦ ବା ଜଣାପଦ ମାଧ୍ୟମରେ ପ୍ରକାଶ କରିଥାଉ। ପିଲାମାନେ ରେଖା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟଟିଏ ଏବେ ଜାଣିନେବା। ସ୍ୱୀକାର୍ଯ୍ୟଟି ହେଲା ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ମନେକର ଏଲ୍ ସରଳ ରେଖା ଉପରେ ପି ଏକ ବିନ୍ଦୁ, ତେବେ ସେଟ୍ ଭାଷାରେ ଲେଖିଲେ ଏହା କ'ଣ ହେବ? ହଁ, ପି ବିଲଙ୍ଗସ୍ ଟୁ ଏଲ୍। ସେହିପରି ଯଦି ଆମେ କ୍ୟୁ ନାମକ ଏକ ବିନ୍ଦୁ ଏଲ୍ ସରଳ ରେଖା ଉପରେ ନେବା, ତାହେଲେ ଏହା ମଧ୍ୟ ଏଲ୍ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ ହେବ, ଏବଂ ଏହାକୁ ଆମେ କ୍ୟୁ ବିଲଙ୍ଗସ୍ ଟୁ ଏଲ୍ ବୋଲି ଲେଖିପାରିବା। ଯଦି ଆର୍ ନାମକ ଆଉ ଏକ ବିନ୍ଦୁ ନେବା, ତାହେଲେ ଆର୍ ମଧ୍ୟ ଏଲ୍ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ ହେବ। ଆଚ୍ଛା, କହିପାରିବ ଏହିପରି କେତୋଟି ବିନ୍ଦୁ ଆମେ ଏହି ସରଳ ରେଖା ଉପରେ ନେଇପାରିବା? ହଁ, ଅସଂଖ୍ୟ ବିନ୍ଦୁ ନେଇପାରିବା। ତେଣୁ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ଆସ ପିଲେ, ଚିତ୍ରଟିକୁ ଲକ୍ଷ୍ୟ କରିବା। ଏଠାରେ କେତେଗୁଡ଼ିଏ ମାଳି ସଜାଇ ରଖାଯାଇଛି, ଏବଂ ପ୍ରତିଟି ମାଳି ଗୋଟିଏ ଗୋଟିଏ ବିନ୍ଦୁକୁ ସୂଚାଉଛି। ଯଦି ଏହି ବିନ୍ଦୁଗୁଡ଼ିକୁ ଏହିପରି ଭାବେ ସଜାଇ ରଖିବା, ତାହେଲେ ଏହା ଏକ ସରଳ ରେଖା ସୃଷ୍ଟି କରୁଛି ନା? ହଁ, ଏହା ଏଲ୍ ସରଳ ରେଖାଟି ସୃଷ୍ଟି କରୁଅଛି। ତେଣୁ ଏଥିରୁ ଆମେ ଜାଣିଲେ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ତେବେ ଆସ ପିଲେ, ଏହି ରେଖା ସମ୍ବନ୍ଧୀୟ ଆଉ ଏକ ସ୍ୱୀକାର୍ଯ୍ୟ ଜାଣିବା। ସ୍ୱୀକାର୍ଯ୍ୟଟି ହେଲା ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ଗୋଟିଏ ମାତ୍ର ସରଳ ରେଖା ଅବସ୍ଥିତ। ଏଠାରେ ପି ଓ କ୍ୟୁ ନାମକ ଦୁଇଟି ବିନ୍ଦୁ ନେବା। ଆଚ୍ଛା, କହିପାରିବ ପି ବିନ୍ଦୁ ଦେଇ ଆମେ କେତୋଟି ସରଳ ରେଖା ଅଙ୍କନ କରିପାରିବା? ହଁ, ପି ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ସେହିପରି କ୍ୟୁ ବିନ୍ଦୁ ମଧ୍ୟ ଦେଇ ମଧ୍ୟ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। କିନ୍ତୁ ଏହି ପି ଓ କ୍ୟୁ ମଧ୍ୟ ଦେଇ ଆମେ କେତୋଟି ସରଳ ରେଖା ଅଙ୍କନ କରିପାରିବା? ହଁ, ଗୋଟିଏ, କେବଳ ଗୋଟିଏ ମାତ୍ର ସରଳ ରେଖା ଆମେ ଅଙ୍କନ କରିପାରିବା। ଏବଂ ଯାହାକୁ ଆମେ ପି କ୍ୟୁ ସରଳ ରେଖା ବୋଲି କହିଥାଉ, ଏବଂ ଏହି ଚିହ୍ନ ଦ୍ୱାରା ଆମେ ତାକୁ ସୂଚାଇ ଥାଉ। ଯଦି ପି କ୍ୟୁ ସରଳ ରେଖା ଉପରେ ଆର୍ ନାମକ ଏକ ବିନ୍ଦୁ ନେବା, ତାହେଲେ ଏହି ଆର୍ ବିନ୍ଦୁ ଆଉ କ୍ୟୁ ବିନ୍ଦୁ ମଧ୍ୟ ଦେଇ ଆମେ ଆର୍ କ୍ୟୁ ସରଳ ରେଖା ଅଙ୍କନ କରିପାରିବା।
ସେହିପରି କ୍ୟୁଆର୍ ସରଳରେଖା ଅଙ୍କନ କରିପାରିବା। ସେହିପରି ପି ଓ ଆର୍ ବିନ୍ଦୁ ଦେଇ ପିଆର୍ ସରଳରେଖା ଅଙ୍କନ କରିପାରିବା, ଆର୍ପି ସରଳରେଖା ମଧ୍ୟ ଅଙ୍କନ କରିପାରିବା। ତ ଏଇ ସମସ୍ତ ରେଖା ହେଉଛି ଏଇ ଗୋଟିଏ ସରଳରେଖାର ଭିନ୍ନ ଭିନ୍ନ ନାମ। ଏଥିରୁ ଆମେ ଜାଣିଲେ ଯେ ଦୁଇଟି ପୃଥକ୍ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ପିଲାମାନେ ଏଠାରେ ପି ବିନ୍ଦୁଟି ନେବା, ତେବେ କହିପାରିବ ଏହି ପି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ ହେବ? ହଁ, ଅସଂଖ୍ୟ ସରଳରେଖା ଅଙ୍କନ ହୋଇପାରିବ। ତାହେଲେ ଦେଖିବା, ଯଦି ଆମେ ଦୁଇଟି ବିନ୍ଦୁ ନେବା ଏ ଓ ବି, ତାହେଲେ କହିପାରିବ ଏଇ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବା? ହଁ, ଗୋଟିଏ, କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବା। ଯଦି ଏ ଓ ବି ସରଳରେଖା ଉପରେ ମୁଁ ସି ନାମକ ଏକ ବିନ୍ଦୁ ଦିଏ, ତାହେଲେ ଏହି ସରଳରେଖା ଉପରେ ସି ବିନ୍ଦୁଟି ମଧ୍ୟ ଅବସ୍ଥିତ ରହିଛି। ସେହିପରି ଯଦି ଡି ନାମକ ଆଉ ଏକ ବିନ୍ଦୁ ଦେବି, ତାହେଲେ ଏହି ଡି ବିନ୍ଦୁଟି ସରଳରେଖା ଉପରେ ଅବସ୍ଥିତ ଅଛି କି? ହଁ, ଏହି ଡି ବିନ୍ଦୁଟି ମଧ୍ୟ ସରଳରେଖା ଉପରେ ଅବସ୍ଥିତ ଅଛି। ତେଣୁ ଏଥିରୁ ଆମେ ଜାଣିଲେ ତିନି ବା ତାଠାରୁ ଅଧିକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ରହିବେ, ତେବେ ସେମାନଙ୍କୁ ଆମେ ଏକରେଖୀ ବିନ୍ଦୁ ବୋଲି କହିଥାଉ। ଯଦି ପି ଓ କ୍ୟୁ ଏ ବି ରେଖା ଉପରିସ୍ଥ ବିନ୍ଦୁ ହେବେ ନାହିଁ, ତେବେ ଏଠାରେ ପି ଏ ଓ କ୍ୟୁକୁ ଆମେ ନୈକରେଖୀ ବିନ୍ଦୁ ବୋଲି କହିଥାଉ। ତେଣୁ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ଅବସ୍ଥିତ ନୁହନ୍ତି, ସେମାନଙ୍କୁ ନୈକରେଖୀ ବିନ୍ଦୁ ବୋଲି କୁହାଯାଏ। ତାହେଲେ ପିଲାମାନେ ଆଜି ଆମେ କ'ଣ ଜାଣିଲେ? ରେଖା ବା ସରଳରେଖା ବିନ୍ଦୁମାନଙ୍କର ସେଟ୍, ଦୁଇଟି ପୃଥକ୍ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ସରଳରେଖା ଅବସ୍ଥିତ, ଏକରେଖୀ ଓ ନୈକରେଖୀ ବିନ୍ଦୁ ବିଷୟରେ ଆମେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। ବାଏ ବାଏ।